ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଉଭୟ ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଏହିପରି ଗୋଟେ ପ୍ରାଇଭେଟ ଜବ୍ ବିଷୟରେ, ଯେଉଁଟାକି ଓଡ଼ିଶା ଗ୍ରାମ ପଞ୍ଚାୟତ ଏବଂ ଟାଉନ୍ ଏରିଆ ମାନଙ୍କରେ ଭେକେନ୍ସି ଅଛି। ଆପ୍ଲିକେସନ୍ ଟୋଟାଲ ପୋଷ୍ଟ ଅଛି 9342ଟି। ହଁ, 9342ଟି ଟୋଟାଲ ପୋଷ୍ଟ ଅଛି ଏବଂ ତାହା ରହିଛି ଡାଟା ପ୍ରମୋସନାଲ ପର୍ସନ, ଯେଉଁଟାକି ଅର୍ଗାନାଇଜେସନ ନେମ୍ ଅଛି ଦ ରିଭ୍ୟୁଲାନ୍ ପ୍ରାଇଭେଟ ଲିମିଟେଡ୍, ଭୁବନେଶ୍ୱର ଓଡ଼ିଶା। ଟୋଟାଲ ପୋଷ୍ଟ ଅଛି 9342ଟି। ପୋଷ୍ଟ ନେମ୍ ଅଛି ଡାଟା ପ୍ରମୋସନ ପର୍ସନ। ସାଲାରି ରହିଛି 12,000 ରୁ 24,000। ଆପଣଙ୍କର କମିଶନ ହିସାବରେ ଦିଆଯିବ ଯେତେ ଆପଣଙ୍କର ଇନକ୍ରିଜ କରିବେ। ତା ସହିତ ଆପ୍ଲାଏ ମୋଡ଼ କ'ଣ ଅଛି, ବାଇ ଫୋନ କିମ୍ବା ମେଲ। ବାଇ ଫୋନ ଫୋନ ନମ୍ବର ଅଛି 7735913026, ଯେଉଁଟାକି ମୁଁ ଆପଣଙ୍କୁ ଡ୍ରେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇ ଲିଙ୍କରୁ ଆପଣ ପାଇପାରିବେ। ଆପ୍ଲିକେସନ୍ ମୋଡ଼ ଅଛି କ'ଣ ଅଛି, ଯେଉଁ ମେଲ୍ ପଠେଇବେ ତା'ର ହେଲା RSHMISIRJOB@gmail.com। ଆପ୍ଲିକେସନ୍ ଫି ଟୋଟାଲ ନିଲ୍ ଅଛି। ଜବ୍ ଲୋକେସନ୍ ଅଛି ଓନ୍ ପ୍ଲେସ୍, ଯେଉଁଠି ଆପଣ ବସିକି ବି କମ୍ପ୍ୟୁଟର କିମ୍ବା ମୋବାଇଲ ମାଧ୍ୟମରେ କରିପାରିବେ। ଜବ୍ ଟାଇପ୍ ଅଛି ଅନଲାଇନ୍ ଏବଂ ଅଫଲାଇନ୍, ଏଇଟା ଗୋଟେ ପ୍ରାଇଭେଟ କମ୍ପାନୀ। ଏବଂ ମିନିମମ୍ ଏଲିଜିବଲ୍ କ୍ରାଇଟେରିଆ କ'ଣ ଅଛି, ପ୍ରଥମେ ତ ଓଡ଼ିଶାର କ୍ୟାଣ୍ଡିଡେଟ୍ ହେଇଥିବା ଦରକାର, ମେଲ୍ ଏବଂ ଫିମେଲ୍। ଏବଂ ଏଜ୍ କ୍ରାଇଟେରିଆ ମିନିମମ୍ 18 ବର୍ଷ, ଆଉ ଉର୍ଦ୍ଧ ଯେତେ ଆପଣଙ୍କର ଏଜ୍ ଲିମିଟ୍ କିଛି ନାହିଁ, ମିନିମମ୍ଟା କିନ୍ତୁ 18 ବର୍ଷ ଅଛି। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ପ୍ରଥମେ ତ ଆପଣଙ୍କୁ ଇଣ୍ଟରନେଟ୍ର ନଲେଜ୍ ଥିବା ଦରକାର, ତା ସହିତ ଆପଣ ମୋବାଇଲ କିମ୍ବା ଲ୍ୟାପଟପ୍ ଚଲାଇ ପାରୁଥିବା ଦରକାର, ବ୍ରାଉଜିଂ କରିପାରୁଥିବା ଦରକାର। ତାପରେ ଆପଣ 10th, +2, +3 ସେମିତି କିଛି କ୍ୱାଲିଫିକେସନ୍ ନାହିଁ। ଏବଂ କଣ୍ଟାକ୍ଟ କାହାକୁ କଣ୍ଟାକ୍ଟ କରିବେ, ଏଇ ନମ୍ବରରେ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ, କଣ୍ଟାକ୍ଟ କଲେ ସେ ଆପଣଙ୍କୁ କହିଦେବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣଙ୍କର ଘରେ ବସି ବସିକି ଆପଣ ଡାଟା ଏଣ୍ଟ୍ରି ଜବ୍ ଟାଇପ୍ରେ ଅଛି, ଯେଉଁଟାକି ବହୁତ ସାରା ପୋଷ୍ଟ ଅଛି ଏବଂ ପଞ୍ଚାୟତ ଏବଂ ଟାଉନ୍ ଏରିଆରେ ଏଥିରେ ଭେକେନ୍ସି ଅଛି 9342। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।